ସାମ୍ନାରେ ଡ୍ରେନ୍ ପାଣି। ଡ୍ରେନ୍ ପାଣି ଦେଇ ଘର ଭିତରକୁ ଯିବାକୁ ପଡୁଛି ଲୋକଙ୍କୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ 3 ନମ୍ବର ୱାର୍ଡରେ। ଚଣ୍ଡିଖୋଲ ଉପକଣ୍ଠର ଏ ଅଞ୍ଚଳ ହୋଇଥିବା ବେଳେ ଲୋକେ ଭୋଗୁଛନ୍ତି ନାହିଁ ନଥିବା କଷ୍ଟ। ଏଠାରେ ରହିଥିବା 40ରୁ ଅଧିକ ପରିବାର ଭୋଗୁଛନ୍ତି ଦୁର୍ଦ୍ଦଶା। ଏହି ୱାର୍ଡରେ ବର୍ଷା ପାଣି ନିଷ୍କାସନ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଡ୍ରେନ୍ କାର୍ଯ୍ୟ ଆଜି ବି ଅଧପନ୍ତରିଆ ହୋଇ ପଡ଼ି ରହିଛି। ଡ୍ରେନ୍ କାର୍ଯ୍ୟ ଆରମ୍ଭ ପରେ କିଛି ମୁଷ୍ଟିମେୟ ବ୍ୟକ୍ତି ସରକାରୀ ରାସ୍ତା ଅବରୋଧ କରି ଡ୍ରେନ୍ କାର୍ଯ୍ୟକୁ ବିରୋଧ କରି ବନ୍ଦ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରୋଡ୍ କାମ କଲେ ଏ ରୋଡ୍ 2 ବର୍ଷ ହେଲା ଏମିତି ଖଣ୍ଡିଆ ଖାବରା ହୋଇକି ପଡ଼ିଛି। ଏତିକି ଆଣ୍ଠିଏ ପାଣି, ଆମେ ଯାଇପାରୁନୁ, କିଛି କରିପାରୁନୁ। ଆଉ ପଦାକୁ ଟିକେ ଏମିତି କାଦୁଅ ପାଣିରେ ରହୁଛୁ। ଏଠି ଯେଉଁମାନେ ଅଛନ୍ତି ସରପଞ୍ଚ ହରିଆ, ସିଏ ବି କିଛି କହୁନାହାନ୍ତି। ଆଉ ଏମିତି ଆମେ ରହିଛୁ, ଆଉ କ'ଣ କରିବୁ? ଅସୁବିଧା ଆମର ଏଇ ଡ୍ରେନ୍ ଯେଉଁ ହେବା କଥା ହେଲାନି, ଯେ ସରପଞ୍ଚ ମାଡ଼ି ପଡ଼ୁଛନ୍ତି ଡ୍ରେନ୍ କାମ ହେଇପାରୁନି, ଡ୍ରେନ୍ କାମ ହେଇକିରି ବନ୍ଦ କରୁଛନ୍ତି ସବୁ। ତା'ପରେ ଆମର ଏଠି ପାଣି ରହୁଛି, ଘର ଭିତରେ ପାଣି ପଡ଼ୁଛି, ମଶା ଡାଉଁ ଛୁଆ ପିଲା ଅସୁବିଧା ହେଉଛନ୍ତି। ଆମେ ଗାଡ଼ିଟେ ଚଲେଇ ନେଇପାରୁନାହୁଁ ଡ୍ରେନ୍ ହେଇକିରି ପୋତା ଡ୍ରେନ୍। ଆମେ ବ୍ଲକକୁ ଜଣାଇବୁ, ତହସିଲଦାର ଜଣାଇବୁ, ଭିଡ଼ିଓ ଜଣାଇବୁ, ସେ ଆମ କଥା କୃଷି ସ୍ୱୀକାର କରୁନାହାନ୍ତି। କହୁଛନ୍ତି ହଁ ହବ କାମ, ହବ କାମ, ଆସିନି କାମ, କାମ ହେଇ ଲେବୁଲ୍ ହେଇପାରୁନାହିଁ। ଖାଲି ଯେତେଦିନ ଯାଇକି ଆମ 10-15 ଥର ଆମେ ଆଜ୍ଞା ଆମ ସାହିରୁ 20 ଜଣ ଯାଇକି ଫେରିକି ଆଇଲୁ। ତେବେ ବର୍ଷା ହେଲେ କଥା ସରିଲା। ଡ୍ରେନ୍ ପାଣି ସହ ବର୍ଷା ପାଣି ୱାର୍ଡବାସୀଙ୍କ ଚିନ୍ତା ବଢ଼ାଉଛି। ଡ୍ରେନ୍ ଓ ବର୍ଷା ପାଣି ଲୋକଙ୍କ ଘରେ ପଶିବା ସହ ରୋଗାକ୍ରାନ୍ତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ବାରମ୍ବାର ସ୍ଥାନୀୟ ବ୍ଲକ ପ୍ରଶାସନ, ସରପଞ୍ଚ ସମିତି ସଭ୍ୟ, ତହସିଲଦାର ଏବଂ ଜିଲ୍ଲା ପ୍ରଶାସନକୁ କହିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଲୋକଙ୍କ ଚିନ୍ତା ବଢ଼ାଇଛି। ଅଧା କାର୍ଯ୍ୟ ହୋଇ ଡ୍ରେନ୍ ମୁକୁଳା ପଡ଼ିଥିବାରୁ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ମଶା ଡାଉଁଶ ଛୁଆ ପିଲା କେହି ଚାଲିପାରୁନାହାନ୍ତି। ଆମେ ବି ବୟସ୍କ ଲୋକ, ଆମେ ବି ଯାଇପାରୁନୁ ପାଣି କାଦୁଅରେ। ଆଉ ଆମକୁ ବିରୋଧ କରୁଛନି, ଡ୍ରେନ୍କୁ ବନ୍ଦ କରୁଛନି, ସରପଞ୍ଚ ଶୁଣୁନାହିଁ, ବିଡ଼ିଓ ଶୁଣୁନାହିଁ, ଆଉ ଏମ୍ଏଲ୍ଏ କେହି ଶୁଣୁନାହାନ୍ତି। ଏହି ପାଣି ଜମା ଜମୁଛି, ଡ୍ରେନ୍ ଅଧା ଆଣିଆ ହେଇ ରହିଛି, ସେମିତି ଦେଇଥିଲୁ, ସେ କେହି ଶୁଣୁନାହାନ୍ତି। ତେବେ କେବେ ପୁରା ହେବ ଡ୍ରେନ୍ କାମ ଏବଂ ଲୋକଙ୍କ ଦୁର୍ଦ୍ଦଶା ଦୂର ହେବ, ତାହାରି ଉପରେ ନଜର ରହିବ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।